हाय हेलो नमस्कार ମୁଁ କरिଶ୍ମା ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଗୋଟେ ଜିନିଷ ଏମିତି ଥାଏ କି ଲୋକମାନେ ତୁମକୁ କହିବେ, ଠିକ୍ ଅଛି, ଲୋକମାନେ ତୁମକୁ କହିବେ କି ଯଦି ତୁମେ ବେଶୀ ସାଇଲେଣ୍ଟ ରହିଗଲେ ତୁମକୁ କହିବେ ତୁମକୁ ଘରେ କଥା ହେଉନ, ତୁମେ କ'ଣ ସବୁବେଳେ ଏମିତି, ତୁମ ଘରେ ଯେମିତି ବାହାରେ ବି ସେମିତି। ଆରେ ନା, ଆମେ ଘରେ ଯେମିତି ବାହାରେ ସେମିତି ନୁହେଁ, ଠିକ୍ ଅଛି। ଆମେ ପରିସ୍ଥିତି ସହ ଖାପ ଖୁଆଇ କେଉଁଠି କେଉଁ ଜାଗାରେ କେଉଁ ଜିନିଷଟା କହିଲେ ଭଲ ଲାଗିବ ଆମେ ସେଇଟା କହୁ। ନାଇଁକି ଆମେ ଘରେ ହାଉଳି ହେଉଛି ବୋଲି ଏତେ ଜୋରେ ପାଟିରେ ଚିଲେଇ ବୋଲି ସେଟା ଯାଇକି ଶୁଣିଲା ବାହାରେ ଆମେ ଏମିତି ହବୁ କି। ଆଉ ଯେଉଁମାନେ ଟିକେ ସାଇଲେଣ୍ଟ ସ୍ୱାଭାବିକର ପିଲାମାନେ ସେମାନେ ଟିକେ ଘରେ ବି ସାଇଲେଣ୍ଟ ରୁହନ୍ତି, ବାହାରେ ବି ଘରେ ନର୍ମାଲ୍ ସାଇଲେଣ୍ଟ ରୁହନ୍ତି କିନ୍ତୁ ବାହାରେ ଟିକେ ବେଶୀ ସାଇଲେଣ୍ଟ ରୁହନ୍ତି। କିନ୍ତୁ ତାଙ୍କୁ ସେମାନେ ସେଇ ପରିବେଶ ସହିତ ଏତେ ଆକ୍ୱାଣ୍ଟେଡ୍ ନଥାନ୍ତି ଯେହେତୁ, ତ ସେମାନେ ଟିକେ ସାଇଲେଣ୍ଟ ହେବାକୁ ପସନ୍ଦ କରନ୍ତି। କିନ୍ତୁ ଲୋକମାନେ ଏମିତି କହିବେ ଯେ ତୁମେ କ'ଣ ସବୁବେଳେ ସାଇଲେଣ୍ଟ ରହୁଛ, ଆଉ ଯଦି ବେଶୀ ଗପିଦେବୁ ଇଏ ଆଗରୁ ଆଇଲେ ସାଇଲେଣ୍ଟ ଥିଲା ଏବେ ଆଇଲେ ଏତେ ଜୋରେ କହିଲାଣି, ଠିକ୍ ଅଛି। ମାନେ ତାଙ୍କରି ହାତରେ ସବୁ କିଛି। ଚାହିଁଲେ ତୁମକୁ କହିବେ, ମାନେ ଜୋରେ କଥା ହେବାକୁ କହିବେ, ଚାହିଁଲେ ତୁମେ ଜୋରେ କଥା ହେଲେ ବି ତାଙ୍କୁ ପ୍ରୋବ୍ଲେମ୍, ଭାଇ ସବୁଥିରେ ପ୍ରୋବ୍ଲେମ୍। ତ ବେଟର୍ ତୁମକୁ ଯେଉଁଟା ହେଉଛି ତୁମେ ଷ୍ଟାର୍ଟିଂରୁ ଯେମିତି ସେଇଟା ରହିବାଟା ବେଟର୍। ଆଉ ତୁମେ ତୁମ ହିସାବରେ ହିଁ ଚେଞ୍ଜ ହେବାଟା ବେଟର୍। ତାଙ୍କମାନଙ୍କ କଥା ତୁମେ ଥୋଡ଼ି ନା ଚେଞ୍ଜ ହେବ। ତୁମେ ଚେଞ୍ଜ ହେଲେ ତୁମେ ହିଁ ଲାଷ୍ଟକୁ ମାନେ ପ୍ରୋବ୍ଲେମ୍ ଦେଇ ପଡ଼ିବ, ଠିକ୍ ଅଛି। ତ ସବୁବେଳେ ନିଜ ବୁଦ୍ଧିରେ ହିଁ ଚାଲ, ଠିକ୍ ଅଛି। ଆଉ କିଛି ଯଦି ପାରୁଛ କିଛି ଭଲ ଲୋକଙ୍କ ଠାରୁ କିଛି ଭଲ ଜିନିଷ ଶିଖ। ଆଉ ଯିଏ ନାହିଁ ସିଏ ମାନେ ଯିଏ ଯାହା କହିଦେବ ତା କଥା ଯଦି ଶୁଣିବ ନା ତୁମେ ଲାଷ୍ଟକୁ ନିଜେ ଠିକ୍ ଅଛି। ତ ରହିଲି ଆଜି ପାଇଁ ଏତିକି, ରହିଲି, ନମସ୍କାର, ଟାଟା।